ସାର୍ ଆମର ଗୋଟେ କେସ୍ ହେଇଥିଲା, ଏ ଆଟେମ୍ପ୍ଟ ମର୍ଡ଼ର କେସ୍ ହେଇଥିଲା, ରେପ୍ ଆଣ୍ଡ କିଡ଼ନାପ୍ କେସ୍ ହେଇଥିଲା 5 ତାରିଖ ସେପ୍ଟେମ୍ବର 5ରେ ମୁଁ କେସ୍ ଦେଇଥିଲି ପାଣିକୋଇଲି ଥାନାରେ। ପାଣିକୋଇଲି ଥାନାରେ କେସ୍ ଦେଇଥିଲି, ସେମାନେ ଦୋଷୀ ଆରେଷ୍ଟ ହେଇଥିଲା, ଜଣେ ଆରେଷ୍ଟ ହେଇଥିଲେ, ତାଙ୍କ ନାଁ ଉତ୍ତମ ବେହେରା, ଆଉ 5-6 ଜଣ ଆରେଷ୍ଟ ହେଇନାହାନ୍ତି ଏପର୍ଯ୍ୟନ୍ତ। IAC ଆମ କଥା କିଛି ବୁଝୁନାହାନ୍ତି, କହୁଛନ୍ତି କି ଆମେ କ'ଣ ବୁଝିବୁ, ଆଉ କିଛି ବୁଝି ହେବନି। ସେକେଣ୍ଡ ଥର ଆସିକି ସେମାନେ ଧମକ ଦେଇକି ଯାଉଛନ୍ତି, ମୁଁ କେସ୍ ଦେଲା ବେଳକୁ କିଛି ବୁଝୁନାହାନ୍ତି ମୋ କଥା। ତ କ'ଣ କିଏ ତମକୁ ଏଭଳିଆ କରିଥିଲା, ସେ ଲୋକ କିଏ, କ'ଣ ହବ ତମ ସମ୍ପର୍କରେ କ'ଣ? ମୋ ଦିଦିଙ୍କ ଦିଅର, ତାଙ୍କ ଘର ଭୁବନ, ଆଉ ତାଙ୍କ ପରିବାର ଲୋକ ବିଜୟ ବେହେରା, ଅଜୟ ବେହେରା, ଆଉ ଜୟନ୍ତୀ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଏମାନେ ସବୁ ମୋତେ ମାରିଦେବାକୁ ପୁରା ଚେଷ୍ଟା କରିଥିଲେ। ମୋ ଭିଣେଇ ଅରୁଣ ବେହେରା ଯାଇକି ମୋତେ ବଞ୍ଚେଇଥିଲେ। ସେତେବେଳେ କେସ୍ ହେଇଥିଲା, ସେମାନେ ବି ଧରା ହେଇଥିଲେ, 2 ଜଣ ଧରା ହେଇଥିଲେ, ଉତ୍ତମ ବେହେରା ଧରା ହେଇଥିଲେ, ବସନ୍ତ ଓଝା ଧରା ହେଇଥିଲେ, ଆଉ ଯେଉଁ ମେନ୍ ଦୋଷୀମାନେ ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ। କ'ଣ ପାଇଁ ଏମିତି କରିଥିଲେ, ତମକୁ କାହିଁକି ମାରିବାକୁ ଗଡ଼ିଥିଲେ, କ'ଣ ହେଇଥିଲା? ସେ ନେଇକି ମୋତେ କିଡ଼ନାପ୍ କରିଥିଲେ, ବାହା ହେବା ପାଇଁ ପୁରା ଇଏ କରିଥିଲେ କି ମୁଁ ବାହାବିନି, ମନା କରିଦେବାରୁ ଏଇସବୁ ଘଟଣା। ବର୍ତ୍ତମାନ କ'ଣ ଚାହୁଁଛ, ଏସ୍ପିଙ୍କ କତିକି କେତେଥର ଆସିଥିଲ? ମୁଁ 2-3 ଥର ଏସ୍ପି ସାର୍ଙ୍କ କତିକି ଆସିକି କହିଲିଣି, ମୋ ଧରା ହେଉନାହାନ୍ତି ସେମାନେ କି ପାଣିକୋଇଲି IAC ମୋ କଥା କିଛି ବି ବୁଝୁନାହାନ୍ତି। IAC ସାର୍ଙ୍କୁ ମୁଁ ଏଇସବୁ ବିଷୟରେ କହିଲା ବେଳକୁ IAC ସାର୍ କହୁଛନ୍ତି ତୁ ମରିଯାଉନୁ, ଆଉ ମୁଁ ଆମେ କିଛି ତୋ କଥା କିଛି ବୁଝିପାରିବୁନି, ଆଉ ଏଇସବୁ କଥା କହୁଛନ୍ତି, ମୋ କଥା କିଛି ବୁଝୁନାହାନ୍ତି। ମୁଁ ଚାହୁଁଛି ମୋ ଦିଦି ବି ତାକୁ ଏଇ କେସ୍ ୱିଡ୍ର ନ କନେ ସେମାନେ ଘରକୁ ନେବେନି ବୋଲି କହୁଛନ୍ତି। ଆଉ ଦିଦି କେତେ ଦିନ, 1.5 ବର୍ଷ ହେବ ଆମ ଘରେ ରହିଲାଣି, କେତେ ଦିନ ଆଉ ରହିବ? ଏଇ ଏମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ। ମୁଁ ଚାହୁଁଛି ଭିଣେଇ କହୁଛନ୍ତି ବି, ଭିଣେଇକୁ ବି ନେଉନାହାନ୍ତି, ଭିଣେଇ କହୁଛନ୍ତି ତାଙ୍କ ଘରେ ପୁରଉନାହାନ୍ତି, କେସ୍ ୱିଡ୍ର ନ କନେ ସେମାନଙ୍କୁ ଧରିଲେ କି ଯାଇକି କିଛି କେସ୍ର ସମାଧାନ ହେଇପାରିବ, ଭିଣେଇ ବି ଏହାକୁ ଚାହୁଁଛନ୍ତି।